ସାହସିକତା ପାଇଁ ମାନସ ବେହେରାଙ୍କୁ ରାଜ୍ୟସ୍ତରୀୟ ବସୁମତୀ ମା ସମ୍ମାନରେ ସମ୍ମାନିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ସମାଜସେବୀ ମାନସ ବେହେରା ଘର ସାନ ମୁଣ୍ଡୁଳି, ଜୀବନ ତାଙ୍କର ସବୁବେଳେ ସଂଘର୍ଷମୟ। ପରିବାରକୁ ପୋଷଣ କରିବା ପାଇଁ କରନ୍ତି ବନ ବିଭାଗରେ ଠିକା କର୍ମଚାରୀ ରୂପେ କାର୍ଯ୍ୟରତ। ଅସହାୟର ସହାୟକ ହୁଅନ୍ତି ମାନସ। ଓଟିଭିର ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ଏବଂ ଦୁଇଜଣ ଓଡ୍ରାଫ୍ ଟିମ୍ର ଦୁଇଜଣ ଲୋକଙ୍କୁ ଉଦ୍ଧାର କରିଥିଲେ। ସେହିପରି ରାସ୍ତାରୁ 10,000 ଟଙ୍କା ପାଇ ହଜିଥିବା ଲୋକକୁ ଦେଇ ମାନବତା ଦେଇଥିଲେ। ସେ ବିଭିନ୍ନ କ୍ଷେତ୍ରରେ ସମାଜସେବା ଜାରି ରଖିଛନ୍ତି। ନିର୍ବାଚନ ସମୟରେ କୌଣସି କାରଣବଶତଃ ପ୍ରିଜାଇଡିଂ ଅଫିସରଙ୍କର ଆଙ୍ଗୁଠି କଟିଯାଇଥିଲା, କେହି ମେଡିକାଲ ନେଲେ ନାହିଁ। ତେବେ ମାନସ ଯେତେବେଳେ ଦେଖିଲେ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିଲେ। ନିଜ ଗାଁ ନିଜ ଅଞ୍ଚଳର ନାୟକ ବୋଲି ସମସ୍ତେ କୁହନ୍ତି। ଏହିପରି ଜନସେବା ପାଇଁ ଓଡ଼ିଶାର ଅଗ୍ରଣୀ ସାହିତ୍ୟିକ ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ମାନସଙ୍କୁ ରାଜ୍ୟସ୍ତରୀୟ ବସୁମତୀ ସେବା ସମ୍ମାନ 2024 ସମ୍ମାନିତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ମୁଖ୍ୟ ଅତିଥି ରୂପେ ଡାକ୍ତର ବାବାଜୀ ପଟ୍ଟନାୟକ, ମୁଖ୍ୟ ବକ୍ତା ରୂପେ ସ୍ୱତନ୍ତ୍ର ଶାସନ ସଚିବ ଓଡ଼ିଶା ସରକାର ଶ୍ରୀ ନିହାର ରଞ୍ଜନ ଦାସ, ସମ୍ମାନିତ ଅତିଥି ଭାବେ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଡକ୍ଟର ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ ହେମନ୍ତ କୁମାର ଜେନା, ବିପିନ ବିହାରୀ ବାରିକ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ, କବି ସରୋଜିନୀ ରଥ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ମାନସ ବେହେରାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶ୍ରୀ ବେହେରା ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଟକରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ। ଆଜ୍ଞା ମାନସ ବେହେରା ଆମର ଆଜ୍ଞା ସାନ ମୁଣ୍ଡଳୀ, ତିନି ଜଣଙ୍କ ଜୀବନ ବଞ୍ଚାଇଥିବାରୁ ମୋତେ ଆଜ୍ଞା ସମ୍ମାନିତ କଲେ। ଆଜି ଯେଉଁ ସମ୍ମାନିତ କଲେ, ମୁଁ ଆଜ୍ଞା ଇଲେକ୍ସନ୍ ବୁଥ୍ରେ ଭୋଟ୍ ଦେବା ପାଇଁ ଯାଇଥିଲି, ଦେଖିଲା ବେଳକୁ ପୋଲିଂ ଅଫିସରଙ୍କର ଆଙ୍ଗୁଠା କଟିଗଲା, କଟିଯିବା ଭିତରେ ଆଙ୍ଗୁଠା ଯେତେବେଳେ କଟିଗଲା, ମୁଁ ଦେଖିଲି ତାଙ୍କ ଆଙ୍ଗୁଠା କଟିଯାଉଛି। ବିଜେଡି ଲୋକ ଥାନ୍ତି, ବିଜେପି ଲୋକ ଥାନ୍ତି, ଆଉ କଂଗ୍ରେସ ଲୋକ ବି ଥାନ୍ତି, କେହି ବି ଟିକେ ତାଙ୍କୁ ନେଇକି ଗଲେନି। ମୁଁ ଆଜ୍ଞା ମୋ ଗଞ୍ଜି ଖୋଲି ତାଙ୍କ ଆଙ୍ଗୁଠିରେ ଗୋଳେଇ ମୁଁ ଆଜ୍ଞା ତାକୁ ମେଡିକାଲ ନେଇକି ଗଲି। ଆମର ଯେ ଡକ୍ଟର ଥିଲେ, ମୁଣ୍ଡଳୀ ମେଡିକାଲ ଡକ୍ଟର ଥିଲେ, ମନୋଜ ଭାଇ ଯେଉଁ ଡକ୍ଟର ଥିଲେ, ସେ ଆଜ୍ଞା ଷ୍ଟିଚ୍ କରି ତାଙ୍କ ପଟି କରି ତାକୁ ତାପରେ ଇଞ୍ଜେକ୍ସନ୍ ଦେଇ ତାଙ୍କୁ ଭଲ କଲେ। ମୁଁ ଆଜ୍ଞା ମୋ ଜୀବନ ଶେଷ ବିନ୍ଦୁ ରକ୍ତ ଥିବା ଯାଏ ମୁଁ ଲୋକଙ୍କ ସେବା କରୁଛି, ସେବା କରୁଥିବି। ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ମୋ ବାପା ତ ଚାଲିଲେଣି, ମୋ ବାପାଙ୍କର ଆଶୀର୍ବାଦ, ମୋ ମାଙ୍କର ଆଶୀର୍ବାଦ, ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ସାରଜାଡ଼ି କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରିବି, ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ମୋତେ ଏତେ ବାଟ ନେଇ ଆସିଛି। ମୁଁ ପୁଲିଂ ସାର୍ଙ୍କର ଆଶୀର୍ବାଦ ଯେଉଁ ତାଙ୍କୁ ନେଇକି ଯେତେବେଳେ ମେଡିକାଲ ଗଲି, ଯେ ଡକ୍ଟର ଦେଖିଲେ, ପୁଅ ତୁ ତ ଏବେ ଆଣିଥିଲୁ ଜଣକୁ, 5 ଦିନ ପରେ ଆଣିଥିଲୁ ଜଣକୁ, କେତେ ଜଣକୁ ତୁ ମେଡିକାଲ ଆଣିବୁ, ତ ଶେଷ ବିନ୍ଦୁ ରକ୍ତ ମୁଁ ତାଙ୍କୁ କହିଲି, ମୁଁ ଆଜ୍ଞା ବଞ୍ଚିଥିବା ଯାଏ ମୋ ଶେଷ ବିନ୍ଦୁ ରକ୍ତ ଥିବା ଯାଏ ଏମିତି ଲୋକଙ୍କ ସେବା କରିଥିବି, ବଞ୍ଚିଥିବା ଯାଏ ଏହା କରିଛି, ଆଗକୁ କରିଛି, ଏବେ ବି କରୁଛି, ବଞ୍ଚିଥିବା ଯାଏ ସାର କରିବି। କୈବଲ୍ୟ ସାହିତ୍ୟ ସଂସଦ କଟକ ଆଜି ରାଜ୍ୟସ୍ତରୀୟ ମହୋତ୍ସବରେ ମାନସ କୁମାର ବେହେରା ସାନ ମୁଣ୍ଡୁଳିଙ୍କୁ, ତିନି ଜଣ ଜୀବନ ବଞ୍ଚାଇଥିବା ଅରିନ୍ଦମ ଓଡ୍ରାଫ୍ ଟିମ୍ର ଦୁଇ ଜଣଙ୍କର ଜୀବନ ବଞ୍ଚାଇଥିଲେ ମାନସ ବେହେରାଙ୍କୁ ଆଜି ସମର୍ଜିତ ପ୍ରତିଭା ଭାବେ କୈବଲ୍ୟ ସାହିତ୍ୟ ସଂସଦ ଆଜି ତାଙ୍କୁ ପୁରସ୍କୃତ କରୁଛି। ଏହା ବ୍ୟତୀତ ଜଣେ ପ୍ରିଜାଇଡିଂ ଅଫିସର, ବର୍ତ୍ତମାନ 2024 ଇଲେକ୍ସନ୍ ସରିଛି, ଜଣେ ପ୍ରିଜାଇଡିଂ ଅଫିସରଙ୍କର ହାତ କଟି ଯାଇଥିଲା, ମାନସ ତାଙ୍କୁ ନେଇ ତାଙ୍କର ହାତ SCB ମେଡିକାଲରେ ଭଲ କରେଇ, ମୁଣ୍ଡୁଳି ହସ୍ପିଟାଲ SCB ମେଡିକାଲରେ ଭଲ କରେଇ ତାଙ୍କୁ ଛାଡ଼ିଛନ୍ତି। ଏହିଭଳି ଯୁବ ପ୍ରତିଭାମାନଙ୍କୁ ଆମର କୈବଲ୍ୟ ସାହିତ୍ୟ ସଂସଦ ସବୁବେଳେ ତାଙ୍କ ପାଇଁ ବ୍ୟସ୍ତ, ଆଉ ତାଙ୍କର ଉତ୍ତରତର ଉନ୍ନତି କାମନା କରୁଛି।